ସାପ ଚୁଚୁନ୍ଦ୍ରା ଗିଳିଲେ ଅବସ୍ଥା ତାର ଯାହା, ଗିଳି ପାରିବନି ଗାଳି ପାରିବନି, ଖାଲି ହଉଥବ କୁଆ ଭୁଆରେ ଧନ, ଏକା ଈଶ୍ୱର ତାର ସାହା। ସାପ ଚୁଚୁନ୍ଦ୍ରା ଗିଳିଲେ ଅବସ୍ଥା ତାର ଯାହା, ପ୍ରେମ କଲେ ଅବା ବିବାହ କରିଲେ ଅବସ୍ଥା ତ ହବ ତାହା, ଧନ ଅବସ୍ଥା ତ ହବ ତାହା। ସହିପାରିବୁନି କହିପାରିବୁନି ରହିବାକୁ ହେବ, ଛାଡ଼ି ତ୍ରାହି ତ୍ରାହି ରାହାରେ ଧନ, ଏକା ଈଶ୍ୱର ତୋର ସାହା। ସେଥିପାଇଁ ସାପ ଚୁଚୁନ୍ଦ୍ରା ଦେଖିଲେ ନାକ ଟେକି କହେ, ଯାରେ ହାରାମି ଯା। ତୁ କେଡ଼େ ବୋକା ଚୁଚୁନ୍ଦ୍ରା ମୁହିଁକୁ ପ୍ୟାର ସେ ଡାକୁଛୁ, ଆ ମୋ ସୁନ୍ଦରୀ ଆଲୋ, ଆ ମୋ ସୁନ୍ଦରୀ ଆ। ହୁଇସିଲି ମାରିକି କିଳା ଖାଲି ନୁହେଁ ଅଚଞ୍ଚା କିଳାକୁ ଡାକୁଛୁ, କିଳାକୁ ସମ୍ଭାଳୁ ଥାରେ ଧନ, ଅଚଞ୍ଚା କିଳାକୁ ସମ୍ଭାଳୁ ଥା।